ନମସ୍କାର। ଆଜି ଆପଣ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ। ଏ ଜିନିଷରେ ଆପଣ ଜାଣିବେ କି ଓଡ଼ିଶା ସରକାର ପରିବର୍ତ୍ତନ ଯେଉଁ ହେଲା, ପରିବର୍ତ୍ତନରେ ଫାଇଦା ଆମକୁ କ'ଣ ମିଳିବ। ଓଡ଼ିଶା ସରକାର ଏବେ ଯେଉଁଭଳି ଘୋଷଣା କରିଛନ୍ତି, ମାନ୍ୟବର ମନ୍ତ୍ରୀ ମଦମୁକ୍ତ ଓଡ଼ିଶା କରିବେ ବୋଲିକି ତାଙ୍କର ପୁରା ଚେଷ୍ଟା ଓ ପ୍ରୟାସ ରହିବ। ସେଥିପାଇଁ ସାରା ଓଡ଼ିଶା ଲୋକ, ଆପଣମାନେ ବୁଝିପାରୁଥିବେ ସେ ଆମ ପାଇଁ କେଉଁ ହିସାବରୁ ଚିନ୍ତା କରୁଛନ୍ତି। ଯଦି ଓଡ଼ିଶା ସରକାର ତାଙ୍କର ଫାଇଦା ପାଇଁ ଚିନ୍ତା କରିବାର ଥିଲେ, ତା ମାନେ ମଦରୁ ବହୁତ ବେନିଫିଟ୍ ରାଜସ୍ୱ ରହିଛି। ସେମାନେ କିଛି ଖାତିର ନ କରି ଲୋକଙ୍କର ସେବା କରିବେ ବୋଲି ଯେଉଁଟା କହିଥିଲେ, ଆଜି ଆମେ ପରିବର୍ତ୍ତନ କଲା ପରେ ଆଜି ଜାଣିପାରିଲୁ କି ଓଡ଼ିଶା ସରକାର ଆମର ଆମ ପାଇଁ ଚିନ୍ତା କରୁଛନ୍ତି। ନିଶ୍ଚିତ ଆଗକୁ ସେଇଭଳି ବହୁତ ପଦକ୍ଷେପ ସେ ନେବେ, ଯେଉଁଟାରେ ଆମ ପରିବେଶ ପାଇଁ ଭଲ ହେବ। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ଆଜି ସାରା ଓଡ଼ିଶାରେ ମଦମୁକ୍ତ ପାଇଁ ଯେଉଁ ଆପଣ ଆହ୍ୱାନ ଉଠାଇଛନ୍ତି, ଏଟାକୁ ସଫଳ କରନ୍ତୁ। ନିଶ୍ଚିତ ସାରା ଓଡ଼ିଶା ଲୋକ ଆପଣଙ୍କୁ ସାରା ଜୀବନ ଭୁଲି ପାରିବେ ନାହିଁ। ଏଇଟା ଗୋଟେ ବହୁତ ବଢ଼ିଆ କଥା। ମଦ ପିଇଲା ପରେ କେତେ ଘର, ଆଜି ବି ଆପଣ ଦେଖିପାରିବେ କେତେ ଏଭଳି ଘର ଅଛି ଯେଉଁଟାରେ ବର୍ବାଦ। ସେମାନେ ମାନେ ରାତିରେ ଯେତେବେଳେ ଘରକୁ ଯାଆନ୍ତି ଲୋକ, ତାଙ୍କ ପରିବାର କେବେ ସବୁବେଳେ ଚିନ୍ତା କରୁଛନ୍ତି କି ଆଜି ଘରୁ ବାହାରିକି ଯାଇଛି, ଘରକୁ ଫେରିବ କି ନାହିଁ। କେତେ ଲୋକ ମଦୁଆ ହେଇଛନ୍ତି, ଆପଣମାନେ ଭଲସେ ଜାଣିପାରୁଥିବେ। ଆଉ ମଦୁଆ ଲୋକଙ୍କୁ ବଢ଼େଇବାର ସବୁଠାରୁ ବେଶୀ ହାତ କାହାର ଥିଲା, ଏଟା ବି ଆପଣ ଜାଣିଥିବେ। ଚାଲନ୍ତୁ, ନୂଆ ସରକାର, ନୂଆ ପଦକ୍ଷେପ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି କି ଏ ପଦକ୍ଷେପ ମାନେ ପୁରା ହଉ ଆଉ ଏଭଳି କାର୍ଯ୍ୟ ତାଙ୍କର ଜାରି ରହୁ। ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ମୁଁ ଧନ୍ୟବାଦ ଦେଉଛି, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ।